କାଳିଆର ହଜାରେ କାଣ୍ଡ ରତ୍ନ ସିଂହାସନେ ବସିଛନ୍ତି ସେଇ ପେଟୁ ଆସେ ଦାରୁ ଖଣ୍ଡ। କାଳିଆର ହଜାରେ କାଣ୍ଡ। ଆରେ କାଣ୍ଡ କଣ କିରେ? ଆଖି ମାରିଦେଲେ ଆହେ ମହାପ୍ରଭୁ ଭୀମପୁରେ ଟିକେ ଚାହିଁ। ଜାନୁ ଭଙ୍ଗ କଲା ଦୁର୍ଯ୍ୟୋଧନର ସେ ପାଖେ ପାଖେ ତାକୁ ଯାଇ। କିଏ ତ କହୁଛି ନଟବର ସିଏ ତାର ସେଇ ଭୂଖଣ୍ଡ। ଇଏ କହେ ତାକୁ ବାବନା ଭୂତ ହେ ସେଇ ଦୁନିଆର ମୁଣ୍ଡ। କାଳିଆର ହଜାରେ କାଣ୍ଡ। ସହି ପାରିଲୁନୁ ପ୍ରହ୍ଲାଦ କଷ୍ଟ ବଦାରିଲୁ ଆସି ତାକୁ। ନରସିଂହ ରୂପେ ଆସିଥିଲୁ ଯେବେ କେହି ଗଲେନି ତୋ ପାଖୁ। ମନେ ଅଛି ସେଇ ଖଣ୍ଡ ବାହାରିଲୁ ଯେବେ ନରସିଂହ ରୂପେ କମ୍ପିଲା ଏହି ବ୍ରହ୍ମାଣ୍ଡ। କାଳିଆର ହଜାରେ କାଣ୍ଡ। କୁହନ୍ତି ସମସ୍ତେ ମାମୁଁ ଭଣଜାଙ୍କ ସ୍ନେହ ଶ୍ରଦ୍ଧା ଅପୂର୍ବ। ଆସିଥିଲୁ ଯେବେ କୃଷ୍ଣ ରୂପରେ ଭାଙ୍ଗିଥିଲୁ ମାମୁଁ ଗର୍ବ। କୃଷ୍ଣ ରୂପରେ ତ ଲାଗ ଆହେ ତୁମ୍ଭେ ପଦ୍ମ ପାଖୁଡ଼ାର ଖଣ୍ଡ। ତତେ ଦେଖିଦେଲେ ମଳିନ ହେବ ହେ ଚନ୍ଦ୍ର ମାମୁଁଙ୍କର ଦଣ୍ଡ। କାଳିଆର ହଜାରେ କାଣ୍ଡ। କାଳିଆର ହଜାରେ କାଣ୍ଡ।